ନୂଆ ସରକାରୀ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧିବା ନିୟମକୁ ବଳବତ୍ତର କରାଯାଇଛି। ଯଦି ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି ତେବେ ଟଙ୍କା 500 ଜୋରିମାନା ଦେବାକୁ ପଡ଼ିବ। ତେଣୁ ନେସନ୍ ଫାଷ୍ଟ ଟିଭି ତରଫରୁ ରାଉରକେଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜର ପରିବାର ଓ ସାଙ୍ଗସାଥୀଙ୍କୁ ଏହି ମହାମାରୀ ବିଷୟରେ ସଚେତନ କରାନ୍ତୁ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ୍ ଫାଷ୍ଟ ଟିଭି। ସାର୍, ପ୍ରଥମ ଜନସଚେତନତା ସୃଷ୍ଟି କରିବା, କରିସାରିଲା ପରେ ଯିଏ ଅଛନ୍ତି ମାନେ ବିନା ମାସ୍କରେ ଅଛନ୍ତି ତାଙ୍କଠୁ ଫାଇନ୍ ନିଆ ହେବ। ଆମର ଟୋଟାଲ ରାଉରକେଲା ସାରା ସବୁଆଡ଼େ ଚେକିଂ ଚାଲିଛି। ଏଇଟା 7 ଦିନ ହେଇଗଲା, ଆଜି ଇସ୍ପାତ ମାର୍କେଟରେ ଚାଲିଛି।